ମୁଁ 1 ନମ୍ବର ୱାର୍ଡର ସାଧାରଣ କାଳର ଶରଦ କୁମାର ପ୍ରଧାନ। ଆଜି ଯୋଉ ବିଜେପିରେ ସାମିଲ ହେଲି, ବର୍ତ୍ତମାନ ମତେ ମୋ ଲୋକମାନେ ଯୋଉ ଭୋଟ ଦେଇଥିଲେ, ମତେ ଲୋକମାନେ ଯୋଉ ଚିନ୍ତା କରୁଥିଲେ, ମୋ ୱାର୍ଡର ଡେଭଲପମେଣ୍ଟ କାମ ପାଇଁ ଯୋଉ ଚିନ୍ତା କରୁଥିଲେ, ମୁଁ ଆଜି ବର୍ତ୍ତମାନ ଡେଭଲପମେଣ୍ଟ କାମ ପାଇଁ ମୁଁ ଚିନ୍ତା କରିବି। ଯୋଉ 3.5 ବର୍ଷ ଭିତରେ ମୁଁ ଯୋଉ ଏକାକି ଯୋଉ ଭଳିଆ କାମ କରୁଥିଲି, ବର୍ତ୍ତମାନ ଆଜି ଚେୟାରମ୍ୟାନ ମହୋଦୟ ମ୍ୟାଡାମ ଆରତୀ ପ୍ରଧାନଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି, ମୋ ୱାର୍ଡରେ ଯୋଉ ଡେଭଲପମେଣ୍ଟ କାମ ଯେତିକି ଅଛି, ଯଦି 1.5 ବର୍ଷ ଭିତରେ ଆପଣ ଯଦି ସେ କାମ ଦିଗ ପୂରଣ କରିବେ, ତାହେଲେ ମୁଁ ତାଙ୍କ ଉପରେ ଖୁସି ହେବି। ଯାହା ହଉ ବିଦାଲ ଭାଇ ମୋର ବଡ ଭାଇ, ମୋର ସବୁବେଳେ ସେ ମୋ ସାଙ୍ଗରେ ସବୁବେଳେ ଆଗରୁ ଥିଲେ। ଯେହେତୁ ମୁଁ ଗୋଟେ ପାର୍ଟିରେ ଥିଲି, ମୁଁ ମୋର ଗୋଟେ ଦଳରୁ ଜିତିଥିଲି, ଯେତେବେଳେ ମୁଁ ଗୋଟେ ବିରୋଧ କରୁଥିଲି, ଆଜି ସେ ବିରୋଧର ପୂର୍ଣ୍ଣଚ୍ଛେଦ ପକେଇଛି। ଆଜି ମୋ ଭାଇ ସାଙ୍ଗରେ ମୋ ଭାଇର ହାତ ମିଳେଇଛି। ଆଜି ମୋ ଭାଇ ସାଙ୍ଗରେ ମୁଁ ଅଛି, ବିଧାନ ଭାଇ ମୋ ସାଙ୍ଗରେ ରହିଛନ୍ତି। ବର୍ତ୍ତମାନ ଆଜି ମୋ ୱାର୍ଡର ଯୋଉ କାମ ଅଛି, ମୁଁ ମ୍ୟାଡାମ ଆରତୀ ପ୍ରଧାନଙ୍କୁ କହୁଛି, ଆଗାମୀ 1.5 ବର୍ଷ ଭିତରେ ଯଦି ଏଇ କାମ ତିକ ମୋ ପାଇଁ କରିପାରିବେ, ତାହେଲେ ମୁଁ ଚିରଋଣୀ ହେଇକି ତାଙ୍କ ପାଖରେ ରହିବି। ଆଉ ଯୋଉ ଲୋକମାନେ ମତେ ଭୋଟ ଦେଇଛନ୍ତି, ମୁଁ ଲୋକମାନଙ୍କୁ କହୁଛି, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ମୁଁ କହୁଥିଲି, ବର୍ତ୍ତମାନ ଟ୍ରିପଲ ଇଞ୍ଜିନ ସରକାର ଅଛି। ଯଦି ଟ୍ରିପଲ ଇଞ୍ଜିନ ସରକାର ଭିତରେ ଯଦି କୌଣସି କାମ ମୋର 1.5 ବର୍ଷ ଭିତରେ ନ ହେଇପାରେ, ତାହେଲେ ମୁଁ ସେଇଥିପାଇଁ ତାଙ୍କ ଉପରେ ଦୁଃଖ ପ୍ରକାଶ କରିପାରିବି। ସେଇଥିପାଇଁ ମୁଁ ଆଜି ମୋର ବଡ ଭାଇ ବିଧାନ ପ୍ରଧାନ ସାଙ୍ଗରେ ମୁଁ ଆଜି ସାମିଲ ହେଲି। ଏଇଥିରେ କେହି ମନ ଦୁଃଖ କରିବା ଦରକାର ନାହିଁ। ଲୋକ ତ ବହୁତ ଦଳ ବଦଳ କରୁଛନ୍ତି, ମୁଁ କାହିଁକି ଦଳ ବଦଳ? ମୁଁ ତ ସ୍ୱାଧୀନ ପାର୍ଟି, ମୁଁ ଯୋଉଠିକି ଯାଇପାରିବି। ନା ବିଜେଡି ହଉ, ନା କଂଗ୍ରେସ ହଉ, ନା ସ୍ୱାଧୀନ ହଉ, ଯୋଉଠିକି ମୁଁ ସ୍ୱାଧୀନ ଅଛି। ମୋ ବଡ ଭାଇ ମତେ ଡାକିଛନ୍ତି ଆଜି। ଆଜି ମୋ ବଡ ଭାଇ ପାଖରେ ମୁଁ ଆଜି ବହୁତ ଖୁସିରେ ଅଛି। ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଗୋଟେ ସବୁଠୁ ବଡ ଗୌରବ ଦିନ। ଆଜି ମଙ୍ଗଳବାର ପ୍ରଭୁ ବଜରଙ୍ଗବାଲୀଙ୍କ ଦିନ। ମୋ ସାନ ଭାଇ ସରୋଜ କୁମାର ପ୍ରଧାନ 1 ନମ୍ବରରୁ ଶୁଭ ଥାଏ, 1ରୁ ଆରମ୍ଭ ଏବଂ 100ରେ ପହଞ୍ଚେ। ସେଥିପାଇଁ ସେ ଆଜି ବଜରଙ୍ଗବାଲୀ ଦିନରେ, ସେ ବଜରଙ୍ଗବାଲୀଙ୍କ ଦିନରେ ଗୋଟେ ସବୁଠୁ ବଡ ଗୌରବ ଦିନ, ଯୋଉ ଆଜି 1 ନମ୍ବର କାଉନସିଲର ଆଜି ଶ୍ରୀମତୀ ଆରତୀ ପ୍ରଧାନଙ୍କର ହାତ ମୁଠାକୁ ଟାଣ କରିଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାବରେ ଯୋଗ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବିକାଶ ଧାରାକୁ ଆଗେଇ ନେବା ପାଇଁ ଡବଲ ଇଞ୍ଜିନ ସରକାରକୁ, ଟ୍ରିପଲ ଇଞ୍ଜିନ ସରକାରକୁ ଲୋକଙ୍କ ପାଖରେ ନିକଟତର କରିବା ପାଇଁ ଯୋଉ ପହଞ୍ଚାବି ଯୋଉ ମନସ୍ଥ କରିଛନ୍ତି, ମୋ ତରଫରୁ ବହୁତ ଖୁସି। ସେଥିପାଇଁ ଖଣ୍ଡପଡା ବାସୀଙ୍କୁ ମୁଁ ପ୍ରଥମେ ନମସ୍କାର କରିବି ମୋର ହୃଦୟର ସହିତ, ଯେ ସମସ୍ତେ ମୋର ଯୋଉ 1 ନମ୍ବର ୱାର୍ଡ କାଉନସିଲର ସରୋଜ କୁମାର ପ୍ରଧାନ,